ଆଞ୍ଚଳିକ ଭାରତୀୟ ରଉତିଆ ସମାଜ ବିକାଶ ପରିଷଦର ବାର୍ଷିକ ବୈଠକ ଅନୁଷ୍ଠିତ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ବଡ଼ରମା ପଞ୍ଚାୟତ ବିଶ୍ୱାଳପାଲି ଗାଁରେ ଆଞ୍ଚଳିକ ଭାରତୀୟ ରଉତିଆ ସମାଜ ବିକାଶ ପରିଷଦର ସାଧାରଣ ବୈଠକ ଅଶୋକ ସିଂଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ତଥା ସମ୍ବଲପୁର ଜିଲ୍ଲା ସାଧାରଣ ସମ୍ପାଦକ ସୁଶୀଲ କର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ଭାବେ ରୁଦ୍ରନାରାୟଣ ସିଂଦେଓ, ବଡ଼ରମା ସରପଞ୍ଚ ବିଜୟ କୁମାର ନାୟକ, ଛତିଶଗଡ଼ ରଉତିଆ ସମାଜ ଯୁବ ସଭାପତି ସଞ୍ଜୟ ସିଂ, ରଉତିଆ ସମାଜ ରାଜ୍ୟ ସଭାପତି ମଧୁସୂଦନ ସିଂ, ରାଉରକେଲା ସଭାପତି ସୋମନାଥ ସିଂ, ଆଞ୍ଚଳିକ ରଉତିଆ ସମାଜ ସଭାପତି ଜୟନାଥ ସିଂ ପ୍ରମୁଖ ଯୋଗଦେଇ ମଞ୍ଚାସୀନ ହୋଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ରଉତିଆ ସମାଜର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ବୈଠକକୁ ଜୟନାଥ ସିଂ ସଭାପତିତ୍ୱ କରି ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିଗଣ ରଉତିଆ ସମାଜର ବିଭିନ୍ନ ସମସ୍ୟା ଦିଗରେ ଆଲୋଚନା କରି ଏହାର ସମାଧାନ ଦିଗରେ ପଦକ୍ଷେପ ନେବୁ ବୋଲି କହିଥିଲେ। ରଉତିଆ ସମାଜରେ ସ୍ୱାସ୍ଥ୍ୟ ଓ ଶିକ୍ଷା ଦିଗରେ ପଛୁଆ ଥିବା ବେଳେ ରଉତିଆ ସମାଜର ଆଦିବାସୀ ପରମ୍ପରା ଅନୁସରଣ କରୁଛନ୍ତି। ହେଲେ ତାଙ୍କୁ ଅନୁସୂଚିତ ଜନଜାତିରେ ସାମିଲ ନ କରାଯାଇ ଓବିସି ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଥିପାଇଁ ରଉତିଆ ସମାଜରେ ସର୍ବାଙ୍ଗୀନ ବିକାଶ ହୋଇପାରୁନାହିଁ ବୋଲି ସମାଜ ପକ୍ଷରୁ ପ୍ରକାଶ କରାଯାଇଥିଲା। ରଉତିଆ ସମାଜ ସାଧାରଣ ସମ୍ପାଦକ ଦଶରଥ ସିଂ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସମାପନ କରିଥିଲେ ଏବଂ ପରେ ରଉତିଆ ସମାଜ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇ ପାରମ୍ପରିକ ନୃତ୍ୟ ପରିବେଷଣ କରାଯାଇଥିଲା। ବୈଠକରେ ସମ୍ପାଦକ ଗଣେଶ ସିଂ, ସହ ସମ୍ପାଦକ ଅର୍ଜୁନ ସିଂ, ଶ୍ରବଣ ସିଂ, ଗଣେଶ ସିଂ ସହିତ ଅନ୍ୟମାନେ ସହଯୋଗ କରିଥିଲେ। ସେହିପରି ସମାଜ ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ସମ୍ବଲପୁରରୁ ଅବଦୁଲ ଗୁଲାମ କାଦିରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।